ତୁ ରହ କାଲି ଏତେବେଳକୁ ସେ ଏଠି ନଥିବ ନଥିବ କାହା ବାପାର ତାକତ ନାହିଁ ମତେ ଇନ୍ଦ୍ରମହଲ ବିଦା କରିବ ତୁ ଜାଣିନ ଧନିଆ ଯୋଉଦିନ ମୋର ମେନ ବାଳ ପଇଲା ଯାହାକୁ ଯାହା ବାଳ କହନ୍ତି ସିଏ ବାଳକୁ ଆଣିକି ମୋ ବାପା ଇନ୍ଦ୍ରମହଲ ପାହାଚ ତଳେ ପୋତିଛି କାହା ବାପାର ତାକତ ନାହିଁ ମେରେ କହି ଆସେନି ଗଲେ ଡାଡି ଏଟୁକ ଯାହା କହୁଛି ସବୁ ସତ କଥା କହୁଛି ତମର କଣ ମନେ ନାହିଁ ତମେ ପରା ଗୋଟେ କୁକୁର ଛୁଆ ଆଣି ଦେଇଥିଲ ମୁଁ ତାକୁ ପାଳିଥିଲି ତମେ ତ ଲାଞ୍ଜ କାଟି ଆମ ଘର ଦୁଆରେ ମୋର ପୋତି ନଥିଲ ସେ କୁକୁର କୁଆଡେ ଛାଡିକି ଯାଇଥିଲା କି ଏ ଟୋକା ଇନ୍ଦ୍ରମହଲ ଛାଡି କୁଆଡେ ବି ଯିବନି ଗଲା ଚାଉଳରୁ ଭାତ ସବୁଠି ରନ୍ଧା ତ ଭାତରୁ ଚାଉଳ ଯେଉଁଠି ହୁଏ ଆମେ ତଣିଲୋ ଆମ ଇନ୍ଦ୍ରମହଲ ଇଏ ଆମେ ତଣିଲୋ ଆମ ଇନ୍ଦ୍ରମହଲ ଇଏ ରହିଯା ମୁଁ ଜାଣି ସାରିଲିଣି ତୁ ଗୋଟେ ବଦ୍ଧ ପାଗଳ ତୁ ମୋ ଝିଅ ପଛରେ ପଡନା ତୋ ବାଟରେ ତୁ ଯା ମୋ ଝିଅ ଏଠି ଗୋଟେ ଅଲଗା ଖାତିରରେ ରହିବ।